ଆର୍ସିଏମ୍ ଜାତୀୟ ସ୍ତରର ଏକ ବୃହତ ଅଭିଯାନ, ଯାହାର ଉଦ୍ଦେଶ୍ୟ ହେଉଛି ଏକ ନୂଆ ଭାରତର ନିର୍ମାଣ, ଯାହା ଭାରତର ଅନେକ ସମସ୍ୟାର ସମାଧାନ ଉପରେ କାମ କରେ, ଯାହା ଏହି ପ୍ରାଣଗୀତରେ ଚିତ୍ରିତ ହୋଇଛି। ଏକ ଖୁସି, ଦୀର୍ଘ ଜୀବନ ଏବଂ ଜୀବନ ମୂଲ୍ୟରେ ପରିପୂର୍ଣ୍ଣ ସମାଜର ଚିନ୍ତାଧାରା ଏହି ପ୍ରାଣଗୀତରେ ଦୃଶ୍ୟମାନ ହେଉଛି। ସାରା ଦେଶରେ ଲକ୍ଷ ଲକ୍ଷ ଲୋକ ସେବକ ଭାବରେ ଏହି ଅଭିଯାନରେ ସେବା ପ୍ରଦାନ କରୁଅଛନ୍ତି। ଏହି ଅଭିଯାନର ଅନେକ ଉଦ୍ଦେଶ୍ୟ ମଧ୍ୟରୁ ମୁଖ୍ୟ ତିନୋଟି ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ସୁରକ୍ଷା, ଆତ୍ମନିର୍ଭରଶୀଳତା ଏବଂ ମହିଳା ସଶକ୍ତିକରଣ। ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଉଥିବା ମୁଖ୍ୟ କାରଣଗୁଡ଼ିକ କ'ଣ। ପ୍ରଥମଟି ହେଉଛି ଲୋକପ୍ରିୟ ବିଜ୍ଞାପନ ଏବଂ ବଜାର ବ୍ୟବସ୍ଥା ମାଧ୍ୟମରେ କ୍ଷତିକାରକ ଦ୍ରବ୍ୟର ପ୍ରାଦୁର୍ଭାବ। ଲାଭ ଅର୍ଜନ କରିବାକୁ କମ୍ପାନୀଗୁଡ଼ିକ ବିଜ୍ଞାପନରେ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରନ୍ତି ଏବଂ ଏହିପରି ଉତ୍ପାଦଗୁଡ଼ିକ ଉପସ୍ଥାପନ କରନ୍ତି ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅସ୍ୱାସ୍ଥ୍ୟକର। ଆମ ଜୀବନରେ cold drinks, junk food, pack food, gutka ଇତ୍ୟାଦି ଏମିତି ଅନେକ ପ୍ରକାରର ଉତ୍ପାଦ ଶୃଙ୍ଖଳା ଅନ୍ତର୍ଭୁକ୍ତ କରାଯାଇଛି ଯାହା ଆମ ସ୍ୱାସ୍ଥ୍ୟକୁ ନଷ୍ଟ କରୁଛି। ଆମେ ଏବଂ ଆମର ପିଲାମାନେ ଅନେକ ଅଖାଦ୍ୟ ଜିନିଷ ଖାଉଛୁ। ଦ୍ୱିତୀୟଟି ହେଉଛି ଚିକିତ୍ସା ସେବାର ବାଣିଜ୍ୟକରଣ। ଡାକ୍ତରୀ ଶିଳ୍ପ ଆଜି ଏକ ବ୍ୟବସାୟରେ ପରିଣତ ହୋଇଛି, ଯେଉଁଠାରେ ମଣିଷମାନଙ୍କୁ ଏକ ଦ୍ରବ୍ୟ ପରି ବ୍ୟବହାର କରାଯାଉଅଛି। ଅନାବଶ୍ୟକ ଔଷଧ, ଅସ୍ତ୍ରୋପଚାର, ଡାକ୍ତରୀ ପରୀକ୍ଷା ମଣିଷ ଏହିସବୁ ଅସହାୟ ଭାବରେ ବହନ କରୁଛି। ଅନେକ ପରିବାର ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ହୋଇଯାଉଛନ୍ତି। ଅବାଞ୍ଛିତ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଅନେକ ପ୍ରକାର ପ୍ରମୁଖ ରୋଗ ସୃଷ୍ଟି କରୁଛି। ତୃତୀୟଟି ହେଉଛି ସଚେତନତାର ଅଭାବ। ଜୀବନଶୈଳୀ ବିଷୟରେ ସଚେତନତାର ଅଭାବ ମଧ୍ୟ ରୋଗର ଏକ ପ୍ରମୁଖ କାରଣ ଅଟେ। ଆର୍ସିଏମ୍ ସ୍ୱାସ୍ଥ୍ୟ ସେବାକୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଭାବରେ ଗ୍ରହଣ କରି ଉପରୋକ୍ତ ସମସ୍ୟାରୁ ରକ୍ଷା ପାଇବା ପାଇଁ ଅନେକ ପଦକ୍ଷେପ ନେଉଛି। ପ୍ରଥମ ପଦକ୍ଷେପ ହେଉଛି ସ୍ୱାସ୍ଥ୍ୟକର ଉତ୍ପାଦ ସୃଷ୍ଟି କରିବା। ଆର୍ସିଏମ୍ ଏହାର ଉତ୍ପାଦ ପରିସରରେ ଏପରି ଉତ୍ପାଦ ଅନ୍ତର୍ଭୁକ୍ତ କରେ ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। ଆର୍ସିଏମ୍ ଏହି ବିଷୟ ଉପରେ ବ୍ୟାପକ ଅଧ୍ୟୟନ କରେ ଏବଂ କ୍ଷତିକାରକ ଉତ୍ପାଦଗୁଡ଼ିକ ଆର୍ସିଏମ୍ର ଉତ୍ପାଦନ ପରିସର ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଆଜି ଆର୍ସିଏମ୍ରେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟବର୍ଦ୍ଧକ ଉତ୍ପାଦ ରହିଛି, ଯେପରିକି ହେଲ୍ଥ ଗାର୍ଡ଼ ରାଇସ୍ ବ୍ରାନ୍ ତେଲ, ଗାମା ଓରାଇଜୋନାଲ, ନ୍ୟୁଟ୍ରିଚାର୍ଜ ରେଞ୍ଜ, ତ୍ରିକାରା ଆଲୋଭେରା ଜୁସ୍, ତ୍ରିକାରା ପଞ୍ଚତୁଳସୀ ଡ୍ରପ୍, ସ୍ୱେଚ୍ଛା ମହୁ, ସଞ୍ଜୀବନୀ ପ୍ରାସ ଆମ୍ଲା, ସ୍ୱେଚ୍ଛା କାହ୍ୱା, ହରିଶ ସଞ୍ଜୀବନୀ ଇତ୍ୟାଦି। ଦ୍ୱିତୀୟ ପଦକ୍ଷେପ ହେଉଛି ଗୁଣବତ୍ତା ଏବଂ ସ୍ୱାସ୍ଥ୍ୟ ମାପଦଣ୍ଡ ପ୍ରତି ବିଶେଷ ଧ୍ୟାନ ଦେବା। ସମସ୍ତ ସ୍ୱାସ୍ଥ୍ୟବର୍ଦ୍ଧକ ଦ୍ରବ୍ୟର ଚୟନ ସହିତ ଉତ୍ପାଦଗୁଡ଼ିକର ଶୁଦ୍ଧତା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମାପଦଣ୍ଡଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯାଏ, ଯେପରିକି ସମସ୍ତ ନମକିନ୍, ବିସ୍କିଟ୍, ଖାକରା ଇତ୍ୟାଦି ରାଇସ୍ ବ୍ରାନ୍ ତେଲରେ ତିଆରି ହୋଇଥାଏ। ସେହିଭଳି ସମସ୍ତ ଖାଦ୍ୟ ପଦାର୍ଥ ଗୁଡ଼ିକର ଶୁଦ୍ଧତା ଏବଂ ପୁଷ୍ଟିକର ଉପରେ ବିଶେଷ ଯତ୍ନ ନିଆଯାଏ। ତୃତୀୟ ପଦକ୍ଷେପ ହେଉଛି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଏବଂ ପୁଷ୍ଟିକର ଖାଦ୍ୟ ସାମଗ୍ରୀର ଉତ୍ପାଦ। କାରଣ ରୋଗ ପ୍ରତିରୋଧକ ଶକ୍ତି ଏବଂ ପୋଷକ ତତ୍ତ୍ୱର ଅଭାବ ରୋଗ ହେବାର ସମ୍ଭାବନାକୁ ବଢ଼ାଇଥାଏ। ଏହାକୁ ଧ୍ୟାନରେ ରଖି ଆର୍ସିଏମ୍ ନ୍ୟୁଟ୍ରିଚାର୍ଜର ବିଭିନ୍ନ ସପ୍ଲିମେଣ୍ଟ ଉପଲବ୍ଧ କରାଇଲା, ଯାହା ଅତି ବୈଜ୍ଞାନିକ ତଥ୍ୟ ଆଧାରରେ ପ୍ରସ୍ତୁତ ହୋଇଥାଏ। ଚତୁର୍ଥ ପଦକ୍ଷେପ ହେଉଛି ଋତୁସ୍ରାବ ସ୍ୱଚ୍ଛତାର ସମାଧାନ। ସଚେତନତାର ଅଭାବ ହେତୁ ମହିଳା ଏବଂ କିଶୋରୀ ବାଳିକାମାନେ ଏହି ସମ୍ବନ୍ଧୀୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆର୍ସିଏମ୍ ଉଚ୍ଚ ମାନର ସୂତା କପଡ଼ାର ସାନିଟାରୀ ପ୍ୟାଡ୍ ଏବଂ ସ୍ୱତନ୍ତ୍ର ଗୁଣାତ୍ମକ ଇଣ୍ଟିମେଟ୍ ୱାଶ୍ ଭଳି ଉତ୍ପାଦ ବାହାର କରିଛି ଏବଂ ଏଥିସହିତ ସେମାନଙ୍କୁ ଶିକ୍ଷା ଦେବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ଶିବିର ଆୟୋଜିତ କରୁଛି। ପଞ୍ଚମ ପଦକ୍ଷେପ ହେଉଛି ବିଷମୁକ୍ତ ଚାଷକୁ ପ୍ରୋତ୍ସାହିତ କରିବା। ଚାଷରେ ରାସାୟନିକ ପଦାର୍ଥର ବ୍ୟବହାର ସ୍ୱାସ୍ଥ୍ୟ ଉପରେ ଅତ୍ୟନ୍ତ ପ୍ରତିକୂଳ ପ୍ରଭାବ ପକାଉଛି। ବିଷମୁକ୍ତ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ହରିଶ ସଞ୍ଜୀବନୀ ଉତ୍ପାଦ ବାହାର କରାଯାଇଛି, ଯାହା ଏଥିରେ ବହୁତ ସହାୟକ ହୋଇଥାଏ। ଷଷ୍ଠ ପଦକ୍ଷେପ ହେଉଛି ଗୁଡ୍ ଡଟ୍ ଭେଜ୍ ହ୍ୱାଇଟ୍ ଶାକାହାରୀ ମାଂସ ତିଆରି କରି ଅଣଶାକାହାରୀ ଖାଦ୍ୟରୁ ମୁକ୍ତି ପାଇବା, ଯାହା ମାଂସ ଭଳି ତିଆରି ହୋଇଥାଏ ଏବଂ ମାଂସ ଭଳି ସ୍ୱାଦ ଯୋଗାଇଥାଏ, ଯାହାଦ୍ୱାରା ମାଂସାହାରୀ ଖାଦ୍ୟରୁ ମୁକ୍ତି ମିଳିପାରିବ। ସପ୍ତମ ପଦକ୍ଷେପ ହେଉଛି ସେହତ ସାଥୀ, ଯେଉଁଥିରେ ସଠିକ୍ ଜୀବନଶୈଳୀ ଏବଂ ଖାଇବା ପିଇବା ମାଧ୍ୟମରେ ସୁସ୍ଥ ରହିବାର ବ୍ୟକ୍ତିଗତ ପରାମର୍ଶ ଦିଆଯାଏ। ଆମର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ଆତ୍ମନିର୍ଭରଶୀଳତା। ଆଜି ଆମ ଦେଶରେ ବେକାରୀ ସମସ୍ୟା ଅପେକ୍ଷା ଏକ ବଡ଼ ସମସ୍ୟା ହେଉଛି ଯେ ଲୋକମାନଙ୍କ ପାଖରେ ପର୍ଯ୍ୟାପ୍ତ ଆୟର ରାସ୍ତା ନାହିଁ। ଆର୍ ସି ଏମ୍ ଲୋକମାନଙ୍କ ପାଇଁ ନେଇ ଆସିଛି ନିଜ ପାଇଁ କାମ କରୁଥିବା ସମୟରେ ଅତିରିକ୍ତ ଆୟର ସୁଯୋଗ। ଏହି କାର୍ଯ୍ୟ କରିବା ପାଇଁ କୌଣସି ବିନିଯୋଗର ଆବଶ୍ୟକତା ନାହିଁ, କୌଣସି ବିପଦର ଡର ନାହିଁ। ଆପଣ ଏହାକୁ ଖାଲି ସମୟରେ କରିପାରିବେ। ଆପଣ ଘରେ ବସି ସାରା ଦେଶରେ କାମ କରିବାର ସୁଯୋଗ ପାଇବେ ଏବଂ ଏହା ହେଉଛି ସବୁଠାରୁ ବଡ଼ ସୁଯୋଗ। ତୁମର ଆସନ୍ତା ପିଢ଼ି ପାଇଁ ଏକ ଉତ୍କୃଷ୍ଟ ରାଷ୍ଟ୍ରର ନିର୍ମାଣ କରାଯାଇପାରିବ। ଆଜି ଆର୍ସିଏମ୍ରେ ଶହ ଶହ ପରିବାର ଅଛନ୍ତି, ଯାହାର ଦ୍ୱିତୀୟ ପିଢ଼ି ଏହି ସୁଯୋଗର ଲାଭ ଉଠାଇବାକୁ ସକ୍ଷମ ଅଟନ୍ତି। ଆଜି ଏହି ଅଭିଯାନ ଦେଶର ପ୍ରତ୍ୟେକ ରାଜ୍ୟରେ ବ୍ୟାପି ସାରିଛି ଏବଂ ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଏଥିରେ 400ରୁ ଅଧିକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପଲବ୍ଧ ଅଛି, ଯେଉଁଥିରେ ଖାଦ୍ୟ ସାମଗ୍ରୀ, ଗୃହ ଉପକରଣ, ବ୍ୟକ୍ତିଗତ ଉପକରଣ, ଫୁଡ୍ ସପ୍ଲିମେଣ୍ଟ, କପଡ଼ା, ଜୋତା ଚପଲ, ଆନୁଷଙ୍ଗିକ ସାମଗ୍ରୀ, ଷ୍ଟେସନାରୀ, କୃଷିଭିତ୍ତିକ ସାମଗ୍ରୀ ଇତ୍ୟାଦି ଏଥିରେ ସାମିଲ ଅଛି। ଆର୍ ସି ଏମ୍ ଉତ୍ପାଦଗୁଡ଼ିକର ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ ହେଉଛି ଯେ ଏହା ପ୍ରତିଦିନ ବ୍ୟବହାରରେ ଲାଗେ, ଉଚ୍ଚ ଗୁଣବତ୍ତା ମାନଦଣ୍ଡରେ ଭରପୁର ଅଟେ, ତା ସହିତ ସ୍ୱାସ୍ଥ୍ୟବର୍ଦ୍ଧକ ଅଟେ ଏବଂ ସଠିକ୍ ମୂଲ୍ୟରେ ମିଳିଥାଏ। ଉତ୍ପାଦଗୁଡ଼ିକର ଏହି ବିଶେଷତାଗୁଡ଼ିକୁ ବଜାୟ ରଖିବା ପାଇଁ ଏବଂ ଏହାର ଉପଲବ୍ଧତାକୁ ସୁନିଶ୍ଚିତ କରିବା ପାଇଁ ଆର୍ ସି ଏମ୍ ଭିଲୱାଡ଼ା, ଉତ୍ତରାଖଣ୍ଡ ଏବଂ ଗୌହାଟୀରେ ଏହାର ଫ୍ୟାକ୍ଟ୍ରି ପ୍ରତିଷ୍ଠା କରିଛି। ଏହି ଉତ୍ପାଦଗୁଡ଼ିକର ଉପଲବ୍ଧତାକୁ ବ୍ୟାପକ କରିବା ପାଇଁ ଏକ ବ୍ୟାପକ ବିତରଣ ବ୍ୟବସ୍ଥା ପ୍ରତିଷ୍ଠା କରିଛି। 160ରୁ ଅଧିକ ଡିପୋ, 10,000ରୁ ଅଧିକ ବିତରଣ କେନ୍ଦ୍ର, 1.5 ଲକ୍ଷରୁ ଅଧିକ ଡିସପ୍ଲେ ୱାଲ୍ ପୁରା ଦେଶରେ କାର୍ଯ୍ୟରତ ଅଛି। ଦେଶର କୋଣ କୋଣରେ ହୋମ୍ ଡେଲିଭରି ସୁବିଧା ମଧ୍ୟ ଉପଲବ୍ଧ ଅଛି। ବହୁତ ବଡ଼ ଧରଣର କେନ୍ଦ୍ରୀୟ କାର୍ଯ୍ୟାଳୟ ଆର୍ ସି ଏମ୍ ୱାର୍ଲଡ ଭିଲୱାଡ଼ାରେ ଅବସ୍ଥିତ। ଆର୍ ସି ଏମ୍ରେ କାର୍ଯ୍ୟ କରୁଥିବା ଯେକୌଣସି ସାଥୀ ଏଠାକୁ ଦେଖିବାକୁ ଯାଇପାରିବେ। ଆର୍ ସି ଏମ୍ର ଅନ୍ୟ ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ସଶକ୍ତିକରଣ, ଯେଉଁଥିପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରାଯାଇଥାଏ। ଆର୍ ସି ଏମ୍ରେ ଜଣେ ମହିଳା ତାଙ୍କ ପ୍ରତିଭାକୁ ଉପଯୋଗ କରିବାରେ ସକ୍ଷମ ଅଟନ୍ତି ଏବଂ ନିଜର ପରିଚୟ ସୃଷ୍ଟି କରିବାରେ ମଧ୍ୟ ସକ୍ଷମ ହୁଅନ୍ତି ଏବଂ ଏକ ଉନ୍ନତ ସ୍ତରର ଜୀବନଯାପନ କରନ୍ତି, ନିଜର ଆତ୍ମସମ୍ମାନ ହାସଲ କରିବାରେ ମଧ୍ୟ ସକ୍ଷମ ହୁଅନ୍ତି, ତାଙ୍କ ପରିବାର ପାଇଁ ଅତିରିକ୍ତ ଆୟର ମାଧ୍ୟମ ବନିପାରନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ରକ୍ଷା କରିବାରେ ସହାୟକ ହୁଅନ୍ତି। ଏଥିପାଇଁ ଆର୍ ସି ଏମ୍ରେ ମହିଳାମାନଙ୍କର ପସନ୍ଦର ଏକ ସ୍ୱତନ୍ତ୍ର ଉତ୍ପାଦ ଶୃଙ୍ଖଳା ଅଣାଯାଇଛି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ତାଲିମ କାର୍ଯ୍ୟାଳୟ, ପ୍ରେରଣାଦାୟକ କାର୍ଯ୍ୟକ୍ରମ, ସମ୍ମାନ ସମାରୋହ, ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ ଯିବାର ବ୍ୟବସ୍ଥା ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଆଜି ଲକ୍ଷ ଲକ୍ଷ ମହିଳା ସେମାନଙ୍କ ନିଜର ପରିଚୟ ବନାଇବାରେ ସକ୍ଷମ ହେଉଛନ୍ତି ଏବଂ ଏକ ସୁଖମୟ ଜୀବନ ଅତିବାହିତ କରିବା ପାଇଁ ସକ୍ଷମ ହେଉଛନ୍ତି। ଏହି ଉଦ୍ଦେଶ୍ୟ ଗୁଡ଼ିକ ଉପରେ କାର୍ଯ୍ୟ କରିବା ବ୍ୟତୀତ ଆର୍ ସି ଏମ୍ ସଂସ୍ଥା ଏବଂ ଆର୍ ସି ଏମ୍ ସେବକ ଏକତ୍ରିତ ହୋଇ ଅନେକ ସାମାଜିକ କାର୍ଯ୍ୟକଳାପ ପରିଚାଳନା କରନ୍ତି, ଯେପରିକି ରକ୍ତଦାନ, ବୃକ୍ଷବୃଦ୍ଧି ଅଭିଯାନ, ସେହତ ସାଥୀ ଏବଂ ବିଭିନ୍ନ ସାମାଜିକ ସେବା କାର୍ଯ୍ୟ ଇତ୍ୟାଦି। ଜୀବନର ମୂଲ୍ୟବୋଧକୁ ବୃଦ୍ଧି କରିବା ପାଇଁ ଏବଂ ଆର୍ ସି ଏମ୍ର ମୂଲ୍ୟଭିତ୍ତିକ କାର୍ଯ୍ୟକାରିତା ପାଇଁ ଦୈନିକ ଆର୍ ସି ଏମ୍ ଗୁରୁକୁଳ କର୍ମଶାଳା ହୁଏ, ଯେଉଁଥିରେ କେହି ବି ଅଂଶଗ୍ରହଣ କରିପାରିବେ। ଏହାର ପ୍ରତିଷ୍ଠାତା ଶ୍ରୀ ଟି ସି ଛାବଡ଼ାଙ୍କ ବାର୍ତ୍ତା। ପ୍ରିୟ ବନ୍ଧୁଗଣ, ଆର୍ ସି ଏମ୍ର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଲୋକଙ୍କ ଜୀବନକୁ ସୁନ୍ଦର ଏବଂ ସମୃଦ୍ଧ କରିବା। ଆର୍ ସି ଏମ୍ ଏହାର ଦୃଢ଼ ଏବଂ ସ୍ଥାୟୀ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଚାହୁଁଛି। ଏହାର ସମସ୍ତ ପ୍ରସ୍ତୁତି ଭାବନାତ୍ମକ ଚମତ୍କାର ଏବଂ ଅସ୍ଥାୟୀ ପ୍ରଲୋଭନ ଅପେକ୍ଷା ବ୍ୟବହାରିକ ସତ୍ୟ ଏବଂ ଦୂରଗାମୀ ପରିମାଣ ଉପରେ ଆଧାରିତ ଅଟେ। ପୁରୁଷାର୍ଥ, ନିଷ୍ଠା, ପାରସ୍ପରିକ ସହଯୋଗ ଜୀବନର ବିକାଶ ପାଇଁ ଅନିବାର୍ଯ୍ୟ ଅଙ୍ଗ ଅଟେ। ଆର୍ ସି ଏମ୍ ହେଉଛି ଏହି ତଥ୍ୟ ଉପରେ ଆଧାରିତ ଏକ ଅଭିଯାନ ଅଟେ। ଏହାର ଉଦ୍ଦେଶ୍ୟ ହେଉଛି ମୂଲ୍ୟଭିତ୍ତିକ ଭାରତର ଗଠନ। ଆସନ୍ତୁ ନିଜର ପୁରୁଷାର୍ଥ ଏବଂ ସହୃଦୟର ସହିତ ଏହି ମହାନ ଅଭିଯାନକୁ ଆଗକୁ ବଢ଼ାଇବା ଏବଂ ଏହି ମହାନ ଅଭିଯାନରେ ଭାଗ ନେଇ ଏକ ନୂତନ ଭାରତର ଗଠନ କରିବା। ଡକ୍ଟର କିରଣ ବେଦୀ ଆର୍ ସି ଏମ୍କୁ ଏକ ଚମତ୍କାର ଏବଂ ଦେଶର ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପ ବୋଲି କହିଛନ୍ତି। ଏହି ରାଷ୍ଟ୍ରହିତ ଅଭିଯାନରେ ଆମକୁ କୌଣସି ଦାନ କିମ୍ବା ଅବଦାନର ଆବଶ୍ୟକତା ନାହିଁ। ଆମେ ଚାହୁଁଛୁ ଆପଣ ଏବଂ ଆପଣଙ୍କ ପରିଚିତମାନେ ଏହି ଅଭିଯାନରେ ଯୋଗ ଦିଅନ୍ତୁ, ଯାହାଦ୍ୱାରା ଆମେ ଏକ ନୂତନ ଭାରତ ଗଠନରେ ଆପଣଙ୍କର ସମର୍ଥନ ପାଇପାରିବୁ।